ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ପଞ୍ଚାୟତର ଜିଆରଏସ୍ ଗ୍ରାମ ରୋଜଗାର ସେବକ ବାବୁଲି ଚରଣ ପଡ଼ିହାରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଛଅଟି ସ୍ଥାନରେ ଏ ଚଢ଼ାଉ ଚାଲିଛି। ରଘୁନାଥପୁର ମାଉସୀମା ମନ୍ଦିର ନିକଟ ପ୍ଲଟ ନମ୍ବର 146/37336 ଥିବା ଏକ ତିନି ମହଲା ଘର, ରଘୁନାଥପୁରରେ ଥିବା ଏକ ଦୁଇ ମହଲା ଘର, ଏକ ଆଜବେଷ୍ଟସ୍ ଘରେ ମଧ୍ୟ ଚଢ଼ାଉ ହୋଇଛି। ସେପରି ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟରେ ଥିବା ଫ୍ଲାଟ ନମ୍ବର 102, ରଘୁନାଥପୁରରେ ଥିବା ସମ୍ପର୍କୀୟଙ୍କ ଘର ଓ କଳାରାହାଙ୍ଗରେ ଥିବା କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉରେ 3 ଡିଏସ୍ପି 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କଳାରାହାଙ୍ଗର ଜିଆରଏସ୍ଙ୍କ ଘରେ ରେଡ୍ କରୁଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ, ଛଅଟି ସ୍ଥାନରେ ରେଡ୍ କରୁଛି, କିଛି ସମ୍ପତ୍ତିର ଆକଳନ କରାଗଲାଣି ଏ ଯାଏ? ନିଶ୍ଚିତ ଭାବରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଚଢ଼ଉରେ 3 ଜଣ ଡିଏସ୍ପି 10 ଜଣ ଇନ୍ସପେକ୍ଟର ବର୍ତ୍ତମାନ ସାମିଲ ହୋଇଛନ୍ତି। ଏକାଧିକ ବା 6ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ଉ ଚାଲିଛି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଭିଜିଲାନ୍ସର ଅଧିକାରୀମାନେ ଆକଳନ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବି ଯାଞ୍ଚ ଜାରି ରଖିଛନ୍ତି। କାରଣ ଦୀର୍ଘ ଦିନ ହେବ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଏବଂ ତାଙ୍କ ଘରୁ ଯେଉଁ ରହିଛି ମାଉସୀମା ମନ୍ଦିର ଛକ ନିକଟରେ ରହିଛି ଯେଉଁ ତିନି ମହଲା ବିଲ୍ଡିଂ, ସେ ବିଲ୍ଡିଂରୁ ଏବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଆପଣ ଦେଖୁଥିବେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ଏବେ ସେମାନେ ଯାଞ୍ଚ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ବିଶେଷ କରି ତାଙ୍କ ନାଁରେ କ'ଣ କ'ଣ କେଉଁ କେଉଁ ଜାଗାରେ ବିଲ୍ଡିଂ ରହିଛି ଆଲୋଚନା ଯେଉଁ ତଦନ୍ତ ଜାରି ରହିଛି ଭିଜିଲାନ୍ସର ଅଧିକାରୀ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ଯେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ଜିଆରଏସ୍ ନିଜେ ଉପସ୍ଥିତ ରହିଛନ୍ତି, ତାଙ୍କର ବାବୁଲି ଚରଣ ସମ୍ପତ୍ତି ରଖିଛନ୍ତି ତମାମ, ଏବଂ ବିଶେଷ କରି କେତେ ଟଙ୍କା ରହିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ, ଏବଂ ଯୋଉ ପ୍ଲଟ ଫ୍ଲାଟ ରହିଛି, ଯୋଉ ନଗଦ କ୍ୟାସ ରହିଛି, ସୁନା ଅଳଙ୍କାର ରହିଛି, ତାଙ୍କର ଆୟର ସୋର୍ସ କ'ଣ, ଏ ତମାମ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭିଜିଲାନ୍ସ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହିଛନ୍ତି ତାଙ୍କ ଉପରେ ଚଢ଼ଉ କରୁଛି। ବିଶେଷ କରି ଯୋଉମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଏବଂ ଅନେକ ଟଙ୍କା ମଧ୍ୟ ଜବତ ହେଉଛି। କିନ୍ତୁ ଆଜି ତାଙ୍କର ଯେହେତୁ ଚଢ଼ଉ ବର୍ତ୍ତମାନ ଆରମ୍ଭ ହେଇଛି, ତ ସନ୍ଧ୍ୟା ସୁଦ୍ଧା ଆକଳନ ହେଇଯିବ ଯେ ତାଙ୍କ ନାଁରେ କେତେ ରହିଛି ପ୍ଲଟ ଫ୍ଲାଟ। କାରଣ 6ଟି ସ୍ଥାନରେ ପୈତୃକ ବାସଭବନ ସହିତ, ସରକାରୀ ଅଫିସ ସହିତ ଏବଂ ରଘୁନାଥପୁର ଅଞ୍ଚଳରେ ଯୋଉ ରହିଛି ତାଙ୍କର ଘର, ଏବଂ ରଘୁନାଥପୁର ଅଞ୍ଚଳରେ ଯେଉଁ ରହିଛି ତାଙ୍କର ଘର, ସେ ଘର ଉପରେ ଭିଜିଲାନ୍ସର ଯେଉଁ ଟିମ୍ ମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚରୁ ବର୍ତ୍ତମାନ ଦେଖିବେ ଏକାଧିକ ବାବୁଲି ଚରଣ ପ୍ରହେଡ଼ିଙ୍କ ନାଁରେ ଆଗରୁ କିଛି ସେମିତି ଅଭିଯୋଗ ରହିଥିଲା କି ତାଙ୍କ ନାଁରେ, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରିଛି, କିଛି ଆଗରୁ ସେମିତି କିଛି ତାଙ୍କ ନାଁରେ ଅଭିଯୋଗ ରହିଥିଲା? ଦେଖନ୍ତୁ, ତାଙ୍କ ନାଁରେ ଲାଞ୍ଚ ନେବା ଏବଂ ଯେଉଁ ଅନ୍ୟ ଇଲିଗାଲ ଉପାୟରେ ଟଙ୍କା ହାତେଇବା ଅଭିଯୋଗ ରହିଥିଲା। ଏ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ କୋର୍ଟ ୱାରେଣ୍ଟ ଇସ୍ୟୁ କରିଥିଲେ। ସେଇ ୱାରେଣ୍ଟ ଇସ୍ୟୁ ଆଧାରରେ ଆଜି ରେଡ୍ ଚାଲିଛି ଏବଂ ବିଶେଷ କରି ଯେଉଁ ଅଧିକାରୀମାନେ ରେଡ୍ କରୁଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କାଗଜପତ୍ର ରହିଛି, ବିଶେଷ କରି ଯେଉଁ ପ୍ଲଟର କାଗଜପତ୍ର ହେଉ, ସମ୍ପତ୍ତିର ଦଲିଲ ହେଉ, ତା ସହିତ ବ୍ୟାଙ୍କ ପାସ୍ବୁକ୍ ହେଉ, କେତେ ଟଙ୍କା ଜମା ରହିଛି, ନଗଦ କେତେ ଟଙ୍କା ରିକଭର ହେଉଛି ଏବଂ ସୁନା ଅଳଙ୍କାର ମଧ୍ୟ ରହିଛି, ତ ଏ ଯେଉଁ ବିଲ୍ଡିଂ ରହିଛି ଏ ବିଲ୍ଡିଂର କ'ଣ ସୋର୍ସ ରହିଛି, କେଉଁଠୁ ସେ ଇନକମ୍ କଲେ ଏବଂ କେତେ ଟଙ୍କା ରଖିଛନ୍ତି, ସେ ସବୁର ଆକଳନ ବର୍ତ୍ତମାନ ଚାଲୁଛି। ଆକଳନ ପରେ ସ୍ପଷ୍ଟ ହେବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି। କିନ୍ତୁ ସେ ଯାହା କହୁଥିଲେ ବର୍ତ୍ତମାନ ଯେ ତାଙ୍କର ଯେଉଁ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଆକଳନ କରୁଛି, ସେ ସବୁ ସମ୍ପତ୍ତି ତାଙ୍କର ପୈତୃକ ସମ୍ପତ୍ତି ଏବଂ ସେ ଜମିବାଡ଼ି ବେପାର କରନ୍ତି, ତେଣୁକରି ସେ ସଫେଇ ଦେଇଛନ୍ତି ଯେ ଏ ସବୁ ସମ୍ପତ୍ତି ସେ ନିଜେ ରୋଜଗାର କରିକି କରିଛନ୍ତି। ତେବେ ଦେଖିବାର କଥା ଯେ ସନ୍ଧ୍ୟାବେଳେ ଭିଜିଲାନ୍ସ ଯେଉଁ ଲିଷ୍ଟ ଦେବେ ସେହି ହିସାବରେ ଜଣାପଡ଼ିବ, ଭିଜିଲାନ୍ସର ଚଢ଼ଉ ପରେ ହିଁ ଜଣାପଡ଼ିବ ପ୍ରକୃତରେ ସେ କେତେ ସମ୍ପତ୍ତି ଠାବ କରିଛନ୍ତି ଏବଂ ଏ ସୋର୍ସ କ'ଣ ରହିଛି, ଏତେ ସମ୍ପତ୍ତି ଯେଉଁ ଠୁଳ କରିଛନ୍ତି ତାର ସୋର୍ସ କ'ଣ ରହିଛି, ଇନକମ୍ର ସୋର୍ସ କ'ଣ ରହିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।